ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ 24 ବେଶ ମଧ୍ୟରୁ ପ୍ରତିବର୍ଷ 22ଟି ବେଶ ସମ୍ପନ୍ନ ହେଲାବେଳେ ଅନ୍ୟ ଦୁଇଟି ବେଶ ବିରଳ ମୁହୂର୍ତ୍ତରେ ସମ୍ପନ୍ନ ହୋଇଥାଏ। ସେ ଦୁଇଟି ବେଶ ହେଲା, ଗୋଟେ ହେଉଛି ରଘୁନାଥ ବେଶ ଏବଂ ଅନ୍ୟଟି ହେଉଛି ନାଗାର୍ଜୁନ ବେଶ। ଏହିସବୁ ବେଶ ଭିତରୁ କେତେକ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେବଳ ପୋଷାକ ବଦଳୁଥିବା ବେଳେ ଆଉ କେତେକ କ୍ଷେତ୍ରରେ ତାଙ୍କର ଅବତାର ବଦଳିଥାଏ। କେତେବେଳେ ସେ ବିଷ୍ଣୁ ତ ଆଉ କେତେବେଳେ ନୃସିଂହ ବେଶ ଧାରଣ କରିଥାନ୍ତି। ମହାପ୍ରଭୁଙ୍କ ସବୁ ବେଶରେ ନିଜେ ଜଗନ୍ନାଥ ମୁଖ୍ୟ ଭୂମିକାରେ ରହିଥିବା ବେଳେ କେବଳ ପ୍ରଳମ୍ବାସୁର ବଦ୍ଧ ବେଶରେ ଶ୍ରୀ ବଳଭଦ୍ରଙ୍କର ମୁଖ୍ୟ ଭୂମିକା ରହିଥାଏ। ବର୍ତ୍ତମାନ ଆପଣମାନଙ୍କୁ ଯେଉଁ ବେଶ ମୁଁ ଦେଖାଉଛି, ଏହା ମହାପ୍ରଭୁଙ୍କର ରଘୁନାଥ ବେଶ। ଏହା କୌଣସି ମଠ କିମ୍ବା ମନ୍ଦିର ନହେଲେ ମଧ୍ୟ ଏକ ଘରର କାନ୍ଥରେ ଏକ ପଟ୍ଟଚିତ୍ର କରାଯାଇଛି। ଏ ବେଶକୁ ଦେଖିବାର ଉଦ୍ଦେଶ୍ୟ ହେଲା, ଏ ବେଶ ଆଉ ମନ୍ଦିରରେ ଆଜି ପର୍ଯ୍ୟନ୍ତ ହେଉନି। ତେଣୁ ଆସନ୍ତୁ ଜାଣିବା ଏ ରଘୁନାଥ ବେଶ କ'ଣ, ଏ ରଘୁନାଥ ବେଶ କିଏ, କେବେଠାରୁ ଆରମ୍ଭ ହୋଇଥିଲା ଏବଂ ତାକୁ କିଏ କରିଥିଲେ ଏବଂ କେବେଠାରୁ ବନ୍ଦ ହୋଇଥିଲା। ରଘୁନାଥ ବେଶ ଏକ ରାଜକୀୟ ବେଶ ହୋଇଥିବାରୁ ଏହି ଅନେକ ସୁବର୍ଣ୍ଣ, ରୌପ୍ୟ, ମାଣିକ ଆଦିରେ ନିର୍ମିତ ଅଳଙ୍କାରମାନ ବ୍ୟବହାର ହୋଇଥାଏ। ସାଧାରଣତଃ ଏହି ବେଶକୁ ଭୂଷଣ ଶୃଙ୍ଗାର ବେଶ ରୂପରେ ଅଭିହିତ କରାଯାଇଥାଏ। ଅତୀତରେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବର ସ୍ମରଣରେ ଏହି ସୁନ୍ଦର ବେଶର ଆୟୋଜନ ହୋଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା ନାନା ପ୍ରକାର ରତ୍ନ ଅଳଙ୍କାର ପରିଧାନ ପୂର୍ବକ ରାଜକୀୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଉ କେତେକ ଗବେଷକଙ୍କ ମତରେ ଏହି ରଘୁନାଥ ବେଶର ପ୍ରବର୍ତ୍ତକ ହେଉଛନ୍ତି ରାମାନୁଚାର୍ଯ୍ୟ। ଗଜପତି ରାମଚନ୍ଦ୍ର ଦେବ ତାଙ୍କ ରାଜତ୍ୱର 11 ଅଙ୍କରେ ଶ୍ରାବଣ ଶୁକ୍ଳ ନବମୀରେ ଠାକୁରମାନଙ୍କୁ ରତ୍ନ ସିଂହାସନରେ ବିଜେ କରାଇ ନିଜକୁ ଚତୁର୍ଥ ଇନ୍ଦ୍ରଦ୍ୟୁମ୍ନ ବୋଲି ଘୋଷଣା କରିଥିଲେ। ତାଙ୍କର ସିଂହାସନ ଆରୋହଣ ସମୟରେ ସେ ସୁବର୍ଣ୍ଣର ରାମ ଅଭିଷେକ ମୋହର ମଧ୍ୟ ପ୍ରଚଳନ କରିଥିଲେ। ସେହି ସମୟରେ ବହୁ ଅର୍ଥ ବ୍ୟୟରେ ନାନାଦି ରତ୍ନ ଅଳଙ୍କାରମାନ ନିର୍ମିତ ହୋଇ ପ୍ରଥମେ ଠାକୁରମାନଙ୍କୁ ରଘୁନାଥ ବେଶ କରାଯାଇଥିଲା। କିନ୍ତୁ ପରମ୍ପରା ଅନୁଯାୟୀ ବୈଶାଖ ମାସର ଯେଉଁଦିନ ରାମଚନ୍ଦ୍ର ଦେବଙ୍କର ଅଭିଷେକ ଉତ୍ସବ ପଡ଼ିଥାଏ, ସେହି ତିଥିରେ ଶ୍ରୀମନ୍ଦିରରେ ରଘୁନାଥ ବେଶ ହୋଇଥାଏ। ଶ୍ରୀମନ୍ଦିରର ରେକର୍ଡ ରୁମ୍, ଉତ୍କଳ ଦୀପିକା ଏବଂ ଅନ୍ୟାନ୍ୟ ସମ୍ବାଦପତ୍ର ଇତ୍ୟାଦିରୁ ମିଳିଥିବା ତଥ୍ୟ ଅନୁଯାୟୀ ଏ ବେଶ ମୋଟ 9 ଥର ଶ୍ରୀମନ୍ଦିରରେ ହେଇଥିଲା ଏବଂ 1905 ମସିହା ପରଠାରୁ ଏ ବେଶ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଅର୍ଥାତ୍ ଆଜି ହେଉଛି 2024 ମସିହା, ତେଣୁ 119 ବର୍ଷ ହେବ ଏ ମନ୍ଦିରରେ ଏ ରଘୁନାଥ ବେଶ ହେଇନାହିଁ। ଅନ୍ୟ ଏକ କିମ୍ବଦନ୍ତୀକୁ ଯଦି ଆମେ ଯିବା, ତାହେଲେ ରାଜା ଦଶରଥଙ୍କର ତିନି ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଓ ସୁମିତ୍ରା। ଏକଥା ଆପଣମାନଙ୍କୁ ଭଲ ଭାବରେ ଜଣାଅଛି। କିନ୍ତୁ ଏହା ବ୍ୟତୀତ ରାଜା ଦଶରଥଙ୍କର ଆଉ 72 ଜଣ ରାଣୀ ଥିଲେ। ଏଇ 72 ଜଣ ରାଣୀଙ୍କ ମଧ୍ୟରୁ ଜଣଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କାଳେ ରାଣୀମାନଙ୍କ ମଧ୍ୟରେ ବିବାଦ ଉପୁଜିବ, ସେଥିଲାଗି ରାଜା ଦଶରଥ ପୂର୍ବରୁ ସତ୍ୟ କରିଥିବା ନିଜର ସଖା ରାଜା ଯଜ୍ଞବଳଙ୍କୁ ନବଜାତ କନ୍ୟାକୁ ପୋଷ୍ୟ ପୁତ୍ରୀ ଭାବରେ ଦାନ ଦେଇଦେଇଥିଲେ। ସେତେବେଳେ କିନ୍ତୁ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହୋଇନଥିଲେ। ଉକ୍ତ କନ୍ୟା ବଡ଼ ହେଲା ପରେ ଯଜ୍ଞବଲ ଉକ୍ତ କନ୍ୟାକୁ ଋଷିଶୃଙ୍ଗଙ୍କୁ ବିବାହ ସୂତ୍ରରେ ଦାନ କରିଥିଲେ। ସୁତରାଂ ପ୍ରଭୁ ରାମଚନ୍ଦ୍ରଙ୍କର ମଧ୍ୟ ଗୋଟିଏ ବଡ଼ ଭଉଣୀ ଥିଲେ। ତେଣୁ ଏହି ରଘୁନାଥ ବେଶରେ ସୁଭଦ୍ରା ଦେବୀ ଯୋଗମାୟା ବେଶରେ ରହିବା ଉଚିତ ବୋଲି କେତେକ ଗବେଷକ ବିଶ୍ୱାସ କରନ୍ତି। ଯଦି ରାମ ଜନ୍ମତିଥି ପୁଷ୍ୟା ନକ୍ଷତ୍ରଯୁକ୍ତ ହୋଇଥିଲେ ଏହି ରଘୁନାଥ ବେଶ କରାଯାଇଥାଏ ବୋଲି ଅନ୍ୟ କେତେକ ଗବେଷକ ମଧ୍ୟ ମତ ଦିଅନ୍ତି। ଏହି ଚିତ୍ରରେ ରହିଛନ୍ତି ସୁଗ୍ରୀବ, ଜାମ୍ବବାନ, ସୃଷ୍ଟିକର୍ତ୍ତା ବ୍ରହ୍ମା, ରାମଭକ୍ତ ହନୁମାନ ପୁଷ୍ପାଞ୍ଜଳି ମୁଦ୍ରାରେ ଏବଂ ସୁଦର୍ଶନଙ୍କ ନିକଟରେ ରହିଛନ୍ତି ଶ୍ରୀ ବିଭୀଷଣ ପ୍ରଣାମୀ ମୁଦ୍ରାରେ। ମୁଁ ଏଇ ବିଭୀଷଣଙ୍କ ବିଷୟରେ ଟିକେ କହିବି। ବିଭୀଷଣ ହେଉଛନ୍ତି ବିଷୟରେ ଏତିକି କହିବି, ଗୁପ୍ତରେ ଆସିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ କାଳରେ ପରିଚୟ ଜଣାପଡ଼ିବା ଓ ନିଜର ସୁବର୍ଣ୍ଣ କଙ୍କଣ ଛତିଶା ନିଯୋଗ ନାୟକ ପାଟଯୋଶୀ ମହାପାତ୍ରଙ୍କୁ ଉପହାର ଦେବା ଆଭିମୁଖ୍ୟକୁ ବଳିଷ୍ଠ କରେ। ସେଥିପାଇଁ ମହାପ୍ରଭୁ ଯେତେବେଳେ ରଥଯାତ୍ରାରୁ ଫେରନ୍ତି, ନୀଳାଦ୍ରି ବିଜେ କଲାବେଳେ ସେଇଦିନ ଶ୍ରୀମନ୍ଦିରରେ ଶ୍ରୀ ବିଭୀଷଣ ବନ୍ଦାପନା ନୀତି ଗୋଟାଏ କରାଯାଏ। ଆପଣମାନେ ଯଦି ବଡ଼ ଦେଉଳକୁ ଯିବେ, ତାହେଲେ ବଡ଼ ଦେଉଳର ଠିକ୍ ଗୁମଟ ପାସ୍ କଲା ପରେ ଆପଣ ଯେତେବେଳେ 22 ପାହାଚକୁ ଯାଉଛନ୍ତି, 22 ପାହାଚର ବାମ ପାର୍ଶ୍ୱରେ କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି। ଆପଣ ଯଦି ସେ ରାମଚନ୍ଦ୍ର ମନ୍ଦିରକୁ ଦର୍ଶନ କରିବେ, ତାହେଲେ ଏ ଚିତ୍ର ସହିତ, ଏ ରଘୁନାଥ ବେଶ ସହିତ ସେ ରାମଚନ୍ଦ୍ର ମନ୍ଦିରର କି ସାମଞ୍ଜସ୍ୟ ରହିଛି, ଆପଣ ନିଶ୍ଚିତ ଭାବରେ ଦେଖିପାରିବେ। ତେଣୁ ଆପଣ ଯେତେବେଳେ ପୁରୀ ଆସୁଛନ୍ତି ଏବଂ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରାମଚନ୍ଦ୍ର ମନ୍ଦିରକୁ ଯାଇ ଦର୍ଶନ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ଜାଣିପାରିବେ। ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଏ ଚିତ୍ର ଦେଖିଲା ପରେ, ଏ ବେଶ ଦେଖିଲା ପରେ, ଏ ଦୁର୍ଲଭ ବେଶ ଦେଖିଲା ପରେ ସେଇଠି ଯାଇ ଖାଲି ଟିକେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।